କଣ ଭାବୁଛ କା କଲିଜା ଅନ୍ତ ବିଜିଲା ରୋଷେଇ କରିବି? ନାଇଁ ରେ ବାପ, ଏଇଟା ମାଛ ବିହନ, ମାଛ ମଞ୍ଜି ଗୋ। ଆକୁ ପାଗ କରିକି ଛାନିକି ଖାଇଲେ କେତେ ନାଗିବ ଯେ। ଗୋଟେ କଥା କହିବି, ବହୁତ ଲୋକ ଅଛନ୍ତି ୟାକୁ ପସନ୍ଦ କରନ୍ତିନି, ଆଉ ମୋ ଭଳିଆ ବହୁତ ଲୋକ ଅଛନ୍ତି ୟାକୁ ବହୁତ ପସନ୍ଦ କରନ୍ତି। ଯିଏ କାଉ କାଉ ନ କାଉ, ଆମର କଣ ଅଛି? ଆମେ କରିବା ଖାଇବା, ଖାଲି କରି ଜାଣିଲେ ହେଲା। ତମକୁ ସବୁ ଆଇଟମ ଶିଖେଇଦେବି, ଖାଲି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବାର। ଇନ୍ଦିଆ ଇନ୍ଦିଆ ଆଇଟମ ଶିଖେଇବି ବେଲେ ଶାଶୁଘରେ ମୋ ପାଇଁ ଆୱାର୍ଡ ପାଇବ। ମୋର ଦୁଇ ପ୍ରକାର ମାଛ ମଞ୍ଜି, ଗୋଟେ ରୋଇ, ଗୋଟେ ଜୁଆଲଙ୍ଗ। ମଞ୍ଜି ରେଡି ହେଇଗଲା ପରେ ସ୍ୱାଦ ଅନୁସାରେ ହଳଦୀ ଦବାର, ଲୁଣ ଦବାର, ଛୋଟ ଛୋଟ ଗୁଣ୍ଡୁ ଗୁଣ୍ଡୁ ପିଆଜ, କଞ୍ଚା ଲଙ୍କା, ରସୁଣ କିମା ଦବାର, ଗୋଟା ଜିରା ବି ଟିକେ ଦବାର, ବାସନା ନା ପୁରା ମହକିବ। ତାପରେ 1.5 ଚାମଚ କର୍ନଫ୍ଲୋର ଆଉ ଚାଉଳ ଅଟା ଦବାର, 2 ଚାମଚ ବେସନଟେ ଦବାର। ତାପରେ ତାକୁ ଭଲକି ପୁରା ଗୋଲେଇ ଦବାର, ଟାଣି ଘୋଷାଡ଼ିକି ପୁରା ଚକଟିକି ଗୋଲେଇ ଦବାର, ପୁରା ମିଶେଇ ଦବାର ତାକୁ। ତାପରେ କଡ଼େଇରେ ତେଲ ଗରମ କରି ମୁଁ ଯେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାମଚରେ ଦଉଛି, ସେମିତି ଦବା। ୟାକୁ ପକେଇଲା ବେଳେ ହାତ ଟିକେ ଦୂରେଇକି ରଖିବ, ଯୋଉ ଚଟା ଚଟା ହେଇକି ପାଟୁଛି ଲୋ ବୋପା। ଆଉ ଗୋଟେ କଥା, ଆକୁ ବେଶୀ ସମୟ ବାଜିବାର ନାହିଁ। ବେଶୀ ସମୟ ବାଜିବ, ଇଏ ଚକୋଲେଟ ହେଇଯିବ। ଗୋଟେ ମିନିଟ 2 ମିନିଟ ପରେ ଆକୁ ଓଲଟ ପୁଲଟ କରିଦବ। ଦେଖ, ମୋର ଜିନ୍ଦିଆ କଲର ଆସିଛି, ସିନ୍ଦିଆ କଲର ହେଲା ବେଳକୁ ଓଲଟ ପୁଲଟ କରିଦବ। ମାଲଟା ଧୀରେ ଧୀରେ ରେଡି ହଉଛି। ଇଚ୍ଛା ତ ହଉଛି ଗରମ ଗରମ ଚୁଆଟକି କାଢିକି ପଟକି ଖାଇଦବାକୁ, କିନ୍ତୁ ଗରମ ଗରମ ଖାଇବା କଥା ନୁହଁ। ନହେଲେ କୁଆଡୁ କୁଆଡୁ ମୋର କୁଆନ କୁଆନ ବାହାରି ଯିବ। ସକାଳୁ ସକାଳୁ ମୁଁ କଣ କହିବି ଆପଣଙ୍କୁ?